2024 ସାଧାରଣ ନିର୍ବାଚନ ନିର୍ଘଣ୍ଟ ପ୍ରକାଶ ପାଇଛି। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ମେ ମାସ 13 ତାରିଖ ସୋମବାର ଭୋଟ ଗ୍ରହଣ ପାଇଁ ଏପ୍ରିଲ ମାସ 18 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ ମାସ 24 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଏପ୍ରିଲ ମାସ 26 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏପ୍ରିଲ ମାସ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ ମାସ 13 ତାରିଖ ଭୋଟ ଗ୍ରହଣ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେ ମାସ 20 ତାରିଖ ସୋମବାର ଭୋଟ ଗ୍ରହଣ ପାଇଁ ଏପ୍ରିଲ ମାସ 26 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ। ମେ ମାସ 3 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେବ। ମେ ମାସ 4 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମେ ମାସ 6 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ମେ ମାସ 20 ତାରିଖ ଭୋଟ ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟ ମେ ମାସ 25 ତାରିଖ ଶନିବାର ଭୋଟ ଗ୍ରହଣ ପାଇଁ ଏପ୍ରିଲ ମାସ 29 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ। ମେ ମାସ 6 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେବ। ମେ ମାସ 7 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମେ ମାସ 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ମେ ମାସ 25 ତାରିଖ ଭୋଟ ଗ୍ରହଣ କରାଯିବ। ସେହିପରି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଜୁନ ମାସ 1 ତାରିଖ ଶନିବାର ମେ ମାସ 7 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ। ମେ ମାସ 14 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେବ। ମେ ମାସ 15 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମେ ମାସ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଜୁନ ମାସ 1 ତାରିଖ ଭୋଟ ଗ୍ରହଣ କରାଯିବ। 4ଟି ପର୍ଯ୍ୟାୟର ଭୋଟ ଶେଷରେ ଜୁନ ମାସ 4 ତାରିଖ 4ଟି ପର୍ଯ୍ୟାୟର ଭୋଟ ଗଣତି ଆରମ୍ଭ ହେବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।